ଜାଗୃତି ଲାଇଭ ମିଡିଆ ଓଡ଼ିଶା ମାଟିର ଖବର। ମରାମପୁର କୁ ଉପଖଣ୍ଡ ମାନ୍ୟତା ପାଇଁ ସରକାରଙ୍କୁ ଦାବି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଅନ୍ତର୍ଗତ ମରାମପୁରକୁ ଉପଖଣ୍ଡ ମାନ୍ୟତା ପାଇଁ ନିବେଦନ କରାଯାଇଛି। ରାଜସ୍ୱ ମାନ୍ୟତା ନିର୍ଦ୍ଦେଶିତ ମିଳିତ ଆଦିବାସୀ ସଂଗ୍ରାମ ମଞ୍ଚର ସହଯୋଗରେ ମରାମପୁର ନର୍ଲା କଲମଡା ବ୍ଲକ ଅଞ୍ଚଳର ସମସ୍ତ ସଚେତନ ଜନସାଧାରଣଙ୍କ ସହ ପୂର୍ବତନ ସରପଞ୍ଚ ଶ୍ରୀ ବିଭୂତିଭୂଷଣ ମହାକୁଡ଼ ଆସି ଯୋଗ ଦେଇଥିଲେ। ଅତି ସୁନ୍ଦର ଭାବରେ ଢୋଲ କୀର୍ତ୍ତନ ସହ ବାଡ଼ି ଖେଳ ଆଦି ପ୍ରଦର୍ଶନ କରାଯିବା ସହ ମରାମପୁର ରାଜପଥରେ ସମସ୍ତ ଜନସାଧାରଣଙ୍କ ସହ ମରାମପୁର ରାଜପଥରେ ପଦଯାତ୍ରା କରିବା ସହ ମରାମପୁରସ୍ଥିତ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏକ ନିଆରା ଢଙ୍ଗରେ ସରକାରଙ୍କୁ ମରାମପୁରକୁ ଉପଖଣ୍ଡ ମାନ୍ୟତା ନିମନ୍ତେ ଦାବି ପ୍ରସ୍ତାବ ରଖିଥିଲେ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ପ୍ରତିନିଧି ଧରଣୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।